ଆମେ ପଢୁଛନ୍ତି ମାତୃ ରଚନା ବହିର ପାର୍ଟ 3। ଆମର ଚାଲିଥିଲା ପ୍ରାଣ ଉପରେ, ପୁନର୍ଜନ୍ମ ଉପରେ ଏବଂ ପୁନରୁଜ୍ଜୀବନ ଉପରେ। ଏହା ଉପରେ ଆଲୋଚନା ଚାଲିଥିଲା। ଆଜି ରହିଛି ଚୈତ୍ୟ ଉପସ୍ଥିତି ଏବଂ ଚୈତ୍ୟ ସତ୍ତା, ଜାତିଗତ ଶ୍ରେଷ୍ଠତରତର ପ୍ରକୃତ ଉତ୍ସ। ଲେଖୁଛନ୍ତି ଜୀବ ମାନଙ୍କ ଜଗତରେ କ୍ରମର୍ଦ୍ଧ ଭାବରେ ଯେଉଁ ବିବର୍ତ୍ତନଟି ଚାଲିଛି ତାହାରି କ୍ଷେତ୍ରରେ ଚୈତ୍ୟ ସତ୍ତା ବୋଲି ନ କହି ଚୈତ୍ୟ ଉପସ୍ଥିତି କହିଲେ ତାହା ଅଧିକ ନିର୍ଭୁଲ ହେବ। ବିବର୍ତ୍ତନ କ୍ଷେତ୍ରରେ ଯେହେତୁ ବିବର୍ତ୍ତନ ହେଇ ଚାଲିଛି, ତେଣୁ ଚୈତ୍ୟ ସତ୍ତା ବୋଲି ନ କହି ଚୈତ୍ୟ ଉପସ୍ଥିତି ବୋଲି କହିଲେ ଅଧିକ ନିର୍ଭୁଲ ହେବ। ଏ ବିଷୟରେ ଆମେ ଜାଣିଛନ୍ତି, ଆଗ ପଢିଦବା ତାପରେ ଆଉ ଥରେ ଆଲୋଚନା କରିବା। କାରଣ ଏହି ଚୈତ୍ୟ ଉପସ୍ଥିତି ହିଁ କ୍ରମଶଃ ଚୈତ୍ୟ ସତ୍ତାରେ ପରିଣତ ହୋଇଥାଏ। ଏହି ଚୈତ୍ୟ ଉପସ୍ଥିତି ହିଁ କ୍ରମଶଃ ଚୈତ୍ୟ ସତ୍ତାରେ ପରିଣତ ହୋଇଥାଏ। ବିବର୍ତ୍ତନଶୀଳ ପ୍ରତ୍ୟେକଟି ରୂପରେ ଏହି ଉପସ୍ଥିତିଟି ବିଦ୍ୟମାନ ରହିଥାଏ, ମାତ୍ର ତାହା ସେତେବେଳେ କୌଣସି ବ୍ୟକ୍ତି ସତ୍ତାର ସ୍ୱତନ୍ତ୍ର ଧାରଣ କରି ନଥାଏ। ତାହା ଅଭିବୃଦ୍ଧି ଲାଗି ସମର୍ଥ ହୋଇ ରହିଥାଏ ଏବଂ ବିବର୍ତ୍ତନର ଧାରାଟିକୁ ଅନୁସରଣ କରିବାର ଲାଗିଥାଏ। ଏହାକୁ ଆମେ ଊର୍ଦ୍ଧ୍ୱରୁ ସଂଗଠିତ ହେଉଥିବା ସମୃଦ୍ଧିଟିର ଅବତରଣ ବୋଲି କଦାପି କହିପାରିବା ନାହିଁ। ପରମ ଦିବ୍ୟ ଚେତନାର ଯେଉଁ ଅଗ୍ନି କଣାଟି ଏକ ଅଭିବୃଦ୍ଧିଶୀଳ ସତ୍ତାର କେନ୍ଦ୍ର ରୂପେ କାର୍ଯ୍ୟ କରିବାକୁ ଅଭିପ୍ରେତ ହୋଇ ରହିଥାଏ, ତାହା ଆପଣାକୁ ତାହାରି ଚାରିପାଖରେ ହିଁ କ୍ରମେ ଆବୃତ କରି ଆଣୁଥାଏ ଏବଂ ଶେଷରେ ଏକ ସ୍ୱତନ୍ତ୍ର ବ୍ୟକ୍ତି ରୂପ ଲାଭ କଲା ପରେ ତାହା ହିଁ ଚୈତ୍ୟ ସତ୍ତାରେ ପରିଣତ ହୁଏ। ଏହି ଅଗ୍ନି କଣାଟିକୁ ହିଁ ଆମେ ଏକ ସ୍ଥାୟୀ ବସ୍ତୁ ବୋଲି ଜାଣିବା ଏବଂ ଉକ୍ତ ସ୍ୱତନ୍ତ୍ର ବ୍ୟକ୍ତି ସତ୍ତାଟିକୁ ରୂପାୟିତ କରିବା ପାଇଁ ତାହା ଆପଣାର ଚାରିପାଖରେ ଯାବତୀୟ ପ୍ରକାରର ଉପାଦାନକୁ ଆଣି ଠୁଳ କରିବାରେ ଲାଗିଥାଏ। ଚୈତ୍ୟ ବ୍ୟକ୍ତିତ୍ୱଟି ପୂର୍ଣ୍ଣ ବିକଶିତ ହୋଇସାରିବା ପରେ ଯାଇ ଚୈତ୍ୟ ସତ୍ତାର ରୂପାୟନ ହୁଏ। ସେହି ଶାଶ୍ୱତ ଦିବ୍ୟ ଅଗ୍ନିକଣାଟିର ଚାରିପାଖରେ ତାହାର ନିର୍ମାଣଟି ପୂର୍ଣ୍ଣ ହୋଇ ସାରିଲେ ଯାଇ ତାହା ହୋଇଥାଏ। ଯଦି ଏବଂ ଯେତେବେଳେ ଊର୍ଦ୍ଧ୍ୱରୁ ଏକ ସତ୍ତା ବା ବ୍ୟକ୍ତିତ୍ୱ ସହିତ ତାହାର ଏକ ସମ୍ମିଳନ ଘଟେ, ସେତେବେଳେ ଯାଇ ତାହା ପୂର୍ଣ୍ଣତା ପ୍ରାପ୍ତ ହୁଏ, ଆପଣାର ପୂର୍ଣ୍ଣତାକୁ ଉପଲବ୍ଧି କରେ। ଆମେ এই ଚୈତ୍ୟ ସତ୍ତାର ବିଷୟରେ ଆଲୋଚନା କଲା ବେଳେ ଆଲୋଚନା କରିଥିଲେ ଆମ ଭିତରେ ଆମର ବାହ୍ୟ ସତ୍ତାରେ ଯେତିକି ଯେତିକି ମାଙ୍କ ଆଡକୁ ସେ ଖୋଲି ଧରିବ, ମାଙ୍କ ପ୍ରତି ଭଲ ପାଇବା, ମାଙ୍କ ପ୍ରତି ବିଶ୍ୱାସ, ମାଙ୍କ ପ୍ରତି ନିର୍ଭରତା, ମାଙ୍କ ପାଇଁ କାର୍ଯ୍ୟ କରିବା, ମାତୃ ଚେତନାରେ ରହି କାର୍ଯ୍ୟ କରିବା, এই ସବୁ ଜିନିଷ ଯେତେବେଳେ ଧୀରେ ଧୀରେ ଯେତେ ଅଧିକରୁ ଅଧିକ ବଢି ବଢି ଚାଲିବ, ଆମର ବାହ୍ୟ ସତ୍ତା ସେତେ ଚୈତ୍ୟ जो साइकिक एसेंस प्रस्तुत हम, तापर साइकिक प्रेजेंस हम। साइकिक प्रेजेंस हो आम जो चैत्य उपस्थिति विषय में कथा होते, चैत्य उपस्थिति हम, तापर से मझे कहते यही चैत्य उपस्थिति से क्या चारिपटे हुए ना आम भितर परमंकर से जो अंश जो बीज आमर आत्मा ताहारी चतुर्पार्श्व से निजको बेष्टनी करी बा ताकू केंद्र करी से धीरे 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 तार रूपायन हुए, धीरे धीरे तार रूपायन हुए, रूप ग्रहण करे। तेणु सेते बेले चैत्य एसेंस परे साइकिक प्रेजेंस बा चैत्य उपस्थिति हम, तापरे चैत्य पुरुष हम। तेणु से मां प्रथम कहले जे वर्तमान आम जीव मान जगत जेहेतु क्रम ऊर्ध्वे विवर्तन धारा चली, तेणु आम चैत्य सत्ता बोली न कहीकि चैत्य उपस्थिति कहले अधिक निर्भुल हे। तेणु से केते गुड़े कथा कहले, प्रथम कहले चैत्य उपस्थिति विषय कहले, तापर से चैत्य उपस्थिति किपरि चैत्य सत्तार परिणत हम से विषय कहगले एवं कहले तमे एटा को केवल गोटे समृद्धिर अवतरण बोली कदा भी कहि परिबानी। आत्मार चतुर्पार्श्व जेतबे से संगठित होई निजको अधिक रु अधिक से लिखते आपणार चारिपाखे जावतीय प्रकार उपादान को आनी से ठूल करे। चैत्य व्यक्तित्वटी पूर्ण विकसित हो सारिबा परे जाई चैत्य सत्तार रूपायण। तेणु मनुष्य स्तर तलुकू आउ कौन स्तर में क्वचित कौन व्यक्तिगत रूपायन होता है। मनुष्य ठारू पूर्व जत गुड़े चेतनार स्तर रही से माँ कहते कौन क्वचित केतरा केतरा जगह व्यक्तित्व रूपायित होता है। अल्प हो बहुत हो सेठार केवल ये उपस्थिति ही विद्यमान रही है। मनुष्य ठारू तले चैत्य उपस्थिति विद्यमान रही है। मात्र
ଦିବ୍ୟ ପରମ ଚେତନାର ଅଗ୍ନିକଣାଟିକୁ କେନ୍ଦ୍ର କରି ତାର ଚାରିପାଖରେ ଏକ ଶରୀରର ବିକାଶ ହେବା ଦ୍ୱାରା ଯେତେବେଳେ ପୃଥିବୀ ପୃଷ୍ଠରେ ମନୁଷ୍ୟ ଜାତିର ଉଦ୍ଭବ ହୋଇଥିଲା, ସେତେବେଳେ ଏହି ଉତ୍ତରୋତ୍ତର ଅଭିବୃଦ୍ଧିର ଧାରାରେ କେତେକ ମନୁଷ୍ୟ ଜୀବ ଯଥେଷ୍ଟ ପରିମାଣରେ ପରିପୂର୍ଣ୍ଣତା ଲାଭ କରିପାରିଥିଲେ ଏବଂ ଆପଣାର ଗ୍ରହଣଶୀଳତା ତଥା ଉନ୍ମୋଚନ ଶକ୍ତି ଦ୍ୱାରା ଊର୍ଦ୍ଧ୍ୱରୁ ଆସୁଥିବା କେତେକ ନିର୍ଦ୍ଦିଷ୍ଟ ସତ୍ତାଙ୍କ ସହିତ ଆପଣାକୁ ନେଇ ସଂଯୁକ୍ତ କରିଦେଇଥିଲେ। ମା କହୁଛନ୍ତି ଯେତେବେଳେ ଦିବ୍ୟ ପରମ ଚେତନା ଏଇ ଯୋଉ ଅଗ୍ନିକଣାଟିକୁ କେନ୍ଦ୍ର କରି ତାରି ଚାରିପାଖରେ ସେ ଯୋଉ ଶରୀରର ବିକାଶ କଲା, ନୂତନ ଏକ ରୂପ ଆଣିଲା। ଆମେ ଯେମିତି ଦେଖୁଛୁ ବର୍ତ୍ତମାନ ଯୋଉ ବାହ୍ୟ ରୂପ ନେଇକି ମନୁଷ୍ୟ ଯୋଉ ରହିଛି, ଯେତେବେଳେ ସେଇ ସେ ଶରୀରଟିଏ ବା ସ୍ଥୂଳ ରୂପଟି ତାକୁ ଯେତେବେଳେ ଦେଲା, ସେତେବେଳେ ସେ ଯୋଉ ଜାତି ପ୍ରତିଷ୍ଠା ହେଲା, ସେ ହଉଛି ମନୁଷ୍ୟ ଜାତି। ତେଣୁ ମନୁଷ୍ୟ ଜାତିର ଉଦ୍ଭବ ସେତେବେଳେ ହେଇଥିଲା ଏବଂ ସେହି ସମୟରେ ମା କହୁଛନ୍ତି କେତେକ ମନୁଷ୍ୟ ଜୀବ, ସମସ୍ତେ ନୁହନ୍ତି, କେତେକ ଲେଖିଲେ ସେଇଥିପାଇଁ, ନହେଲେ ଲେଖିଥାନ୍ତେ ମନୁଷ୍ୟ ଜୀବ। ସେହି ସମୟରେ କେତେକ ମନୁଷ୍ୟ ଜୀବ ଯଥେଷ୍ଟ ପରିମାଣରେ ପରିପୂର୍ଣ୍ଣତା ଲାଭ କରିପାରିଥିଲେ। କଣ କେମିତି ଗ୍ରହଣ କରିପାରିଲେ ନା, ଯେହେତୁ ତାଙ୍କ ଭିତରେ ଗ୍ରହଣଶୀଳତା ତଥା ମା ଲେଖୁଛନ୍ତି ଗ୍ରହଣଶୀଳତା ତଥା ଉନ୍ମୋଚନ ଶକ୍ତି, ନିଜକୁ ଖୋଲି ଧରିବା, ପ୍ରସ୍ତୁତ ରହିବା ତାଙ୍କୁ ଗ୍ରହଣ କରିବା ପାଇଁ ଗ୍ରହଣଶୀଳତା ଏବଂ ଉନ୍ମୋଚନ ଶକ୍ତି ନିଜ ଭିତରେ, ଯେମିତି ଆମେ କଥା କହୁଛନ୍ତି ଯେ ପ୍ରେରଣାର ଯେମିତି ଉତ୍ସ ରହିଛି, ସେମିତି ନିଜକୁ ସବୁବେଳେ ସବୁ କଥାକୁ ଗ୍ରହଣ କରିବା ପାଇଁ ଗୋଟେ ରିସେପ୍ଟିଭ ସେଣ୍ଟର ତିଆରି କରିବା, ସେଇ ଯୋଉଥିପାଇଁ ଶକ୍ତି ଦରକାର, ସେଇ ଉନ୍ମୋଚନ ଶକ୍ତିକୁ ସେ ଯେତେବେଳେ ତାକୁ ପ୍ରସ୍ତୁତ କରି ରଖୁଛି, ସିଏ କଣ କରୁଛି ନା ଉର୍ଦ୍ଧ୍ୱରୁ ଆସୁଥିବା ଉଚ୍ଚତର ସତ୍ତାଙ୍କ ସହିତ ସଂଯୁକ୍ତ ହେଇପାରିଛି। ଏହା ଫଳରେ ତେଣୁ କଣ ହେଲା, ଏହା ଫଳରେ ତାର ଦିବ୍ୟ ମାନବତ୍ଵ ସମ୍ଭବ ହେଲା। ତେଣୁ ଉଚ୍ଚତର ସତ୍ତା ସହିତ ଯେତେବେଳେ ତାର ଉନ୍ମୋଚନ ଶକ୍ତି ଯାଇକି ସଂଯୋଗ ହେଇଗଲା, ସେତେବେଳେ ସାମାନ୍ୟ ମନୁଷ୍ୟ ଭିତରେ ଦିବ୍ୟ ମାନବ ବା ଦିବ୍ୟ ମାନବ ଗୋଷ୍ଠୀ ତାପରେ ସମ୍ଭବ ହେଇଛି। ଲେଖୁଛନ୍ତି ଦିବ୍ୟ ମାନବତ୍ଵ ସମ୍ଭବ ହେଲା, ଯାହାକି ହୁଏତ ଏକ ବିଶିଷ୍ଟ ବର୍ଗର ମାନବ ଗୋଷ୍ଠୀ ବୋଲି ଆମେ କହିପାରିବା, ଯୋଉମାନେ କି ଉଚ୍ଚତର ସତ୍ତାକୁ ଗ୍ରହଣ କରିବା ପାଇଁ ସମର୍ଥ ହୁଅନ୍ତୁ। ଆପଣ ମାନେ ସବୁ ଆମେ ଏବେ ଫିଲ୍ମରେ ଦେଖିଥିବା, କିନ୍ତୁ ଆମର ଆମେ ଯଦି ଦେଖିବା ମନୁଷ୍ୟ ମାନଙ୍କ ଭିତରେ ମଧ୍ୟ କେତେ ଜଣ ସବୁବେଳେ ସଂକେନ୍ଦ୍ରିତ ହେଇ ରୁହନ୍ତି, ପରମଙ୍କ ପରିପ୍ରକାଶ କରିବା ପାଇଁ ରୁହନ୍ତି। ଆମ ଗହଣରେ ଆମେ ଦେଖିଛୁ ମା ଚୈତ୍ୟ ସତ୍ତାର ଯେତେ ଗୁଡାଏ ଲକ୍ଷଣ ଗୁଡିକ କହିଦେଇଛନ୍ତି, ଯାହାର ଚୈତ୍ୟ ସତ୍ତା ସମ୍ମୁଖରେ ଥିବ ତା କୋଉ କୋଉ ଭଳି ଲକ୍ଷଣ ପ୍ରକାଶ ପାଇବ। ଆମ ପାଖରେ ମାମୁଁ ଥିଲେ, ଆମେ ଦେଖୁଛୁ ସବୁ ଯାକ ଲକ୍ଷଣ ତାଙ୍କ ପାଖରେ ଦେଖାଯାଏ। ତେଣୁ ଏଇ ପ୍ରକାର ମାନବ ଜାତି ଯୋଉମାନେ ଥାଆନ୍ତି, କେତେ ଗୁଡେ ବିଶିଷ୍ଟ ବର୍ଗ ବୋଲି ମା କହୁଛନ୍ତି, ତାଙ୍କୁ ଆମେ କହିପାରିବା। ଏଇ ଗୋଷ୍ଠୀଟି ମାନେ ମା କହୁଛନ୍ତି ସେତେବେଳେ ଗୋଟେ ଗୋଟେ ବିଶିଷ୍ଟ ବର୍ଗ ହେଇଥିଲା। ବର୍ତ୍ତମାନ ମୋ ମାମୁଁଙ୍କୁ କହିପାରିବିନି ବିଶିଷ୍ଟ ବର୍ଗ ବୋଲି, ସେ ହୁଏତ ତାଠାରୁ ଆହୁରି ଉର୍ଦ୍ଧ୍ୱ ସ୍ତରର ସତ୍ତା, ଯିଏକି ଆସିଥିଲେ ଏଇ ଓଡିଶାରେ ମାତୃକର୍ମକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ଉପାୟ ଗୁଡାକ ସିଏ ବିସ୍ତାର କରି ଯାଇଛନ୍ତି। ତେଣୁ ଏହି ଗୋଷ୍ଠୀଟି ଆପଣଙ୍କୁ ଆପଣା ମଧ୍ୟରେ ସୀମାବଦ୍ଧ କରି ରଖିପାରିଥିଲେ, ତାହା ହୁଏତ ଏକ ଅସାଧାରଣ ଏବଂ ଅତିମାନବିକ ଗୋଷ୍ଠୀ ରୂପେ ଏହି ଜଗତରେ ରହିପାରିଥାନ୍ତା। ଯଦି ସେଇ ଯୋଉ ଗୋଷ୍ଠୀ ବର୍ଗ ସେମାନେ ଯଦି ନିଜ ଭିତରେ ସୀମାବଦ୍ଧ ହେଇ ରହିଥାନ୍ତେ, ତାହେଲେ ଗୋଟେ ଅତିମାନବିକ ଗୋଷ୍ଠୀ ରୂପେ ଜଗତରେ ରହିପାରିଥାନ୍ତା। ବସ୍ତୁତଃ ପୃଥିବୀର ବହୁ ଜାତି ଆପଣଙ୍କୁ ଠିକ ସେଇ ଜାତିଟି ବୋଲି ଦାବି କରିଛନ୍ତି। ଆର୍ଯ୍ୟ ମାନେ, ସେମିଟିକ ମାନେ ଏବଂ ଜାପାନୀ ମାନେ ମଧ୍ୟ ଆପଣା ଆପଣା ସୁଯୋଗ ସମୟରେ ଆପଣଙ୍କୁ ଗୋଟିଏ ଗୋଟିଏ ନିର୍ବାଚିତ ଶ୍ରେଷ୍ଠ ଜାତି ବୋଲି ବିଚାର କରିଛନ୍ତି। ମାତ୍ର ପ୍ରକୃତ କଥା ହେଉଛି ଯେ ବିଭିନ୍ନ ମନୁଷ୍ୟ ଜାତି ସତେ ଯେପରି ଗୋଟିଏ ସମତଳରେ ପରସ୍ପର ସହିତ ଏକାଠି ମିଶି ଯାଇଛନ୍ତି। ତେଣୁ ମା କହୁଛନ୍ତି ଠିକ ଅଛି, ଉଚ୍ଚତର ବର୍ଗ ବି ସବୁ ସେତେବେଳେ ପ୍ରସ୍ତୁତ ହେଇଥିଲେ, ଯୋଉମାନେ ଗ୍ରହଣଶୀଳ ଥିଲେ, ଯୋଉମାନଙ୍କର ଉନ୍ମୋଚନ ଶକ୍ତି ଊର୍ଦ୍ଧ୍ୱରୁ ଆସୁଥିବା ଶକ୍ତି ସହିତ ସଂଯୋଗ ହେଇଥିଲା, ତା ଫଳରେ ଏକ ଉନ୍ନତତର ଉଚ୍ଚତର ଦିବ୍ୟ ମାନବ ଗୋଷ୍ଠୀ ପ୍ରକାଶ ହେଇପାରିଥିଲେ, ପରିପ୍ରକାଶ ହେଇପାରିଥିଲେ। କିନ୍ତୁ ତା ସହିତ ମା କହୁଛନ୍ତି ସେ ସମୟରେ ସେଇଥିପାଇଁ ଅନେକ ଜାତି କହୁଥିଲେ ସେମାନେ ହଉଛନ୍ତି ଶ୍ରେଷ୍ଠ ଜାତି ବୋଲି, ଯେମିତିକି ଆର୍ଯ୍ୟ ମାନେ, ସେମିଟିକ ମାନେ, ଜାପାନୀ ମାନେ। ତେଣୁ ସେ ସମୟରେ ସେମାନେ ନିର୍ବାଚିତ ଶ୍ରେଷ୍ଠ ଜାତି ବୋଲି ବିଚାର କରୁଥିଲେ।
କିନ୍ତୁ ମା କହୁଛନ୍ତି ପ୍ରକୃତ କଥା ହଉଛି ମନୁଷ୍ୟ ଜାତି, ସମସ୍ତ ମନୁଷ୍ୟ ଜାତି ଗୋଟିଏ ସମତଳରେ ପରସ୍ପର ସହିତ ପୁଣି ଏକାଠି ହେଇ ମିଶି ଯାଇଛନ୍ତି। ଗୋଷ୍ଠୀ ଗୋଷ୍ଠୀ ଭିତରେ କେତେ କେତେ ମିଶ୍ରଣ ଓ ସମ୍ମିଶ୍ରଣ ଘଟି ଯାଇଛି। କାରଣ ଯେତେବେଳେ କୌଣସି ବରିଷ୍ଠତର ଜାତିକୁ ଦୀର୍ଘତର କାଳ ଲାଗି ସ୍ଥାୟୀ କରି ରଖିବାର ପ୍ରୟୋଜନ ଆସି ଦେଖା ଦେଇଛି, ସେତେବେଳେ ସେହି ଜାତି ଅନ୍ୟ ମନୁଷ୍ୟ ଗୋଷ୍ଠୀ ମାନଙ୍କ ସହିତ ଆପଣାକୁ ନେଇ ମିଶାଇ ଦେଇଛି। ମା ଏଠି ଆଉ ଗୋଟିଏ ଦିଗ ଆମକୁ ଜଣେଇ ଦଉଛନ୍ତି। ଆମେ ସାଧାରଣତଃ ଭିତରେ ପ୍ରଶ୍ନ ଆସିପାରେ ଯେ ସେଇ ଉଚ୍ଚତର ଗୋଷ୍ଠୀ କାହିଁକି ରହିଲେ ନାହିଁ? ଆମେ ଯେମିତି ଦେଖୁଛନ୍ତି ଅନେକ ଯେମିତି ପ୍ରଭୁ ଅବତାର ନେଇକି ଆସୁଛନ୍ତି, ତାଙ୍କ ସହିତ ଯୋଉ ବର୍ଗ ମାନେ ଆସୁଛନ୍ତି ମା ଭଗବାନ ସହିତ କାମ କରିବାକୁ, ସେମାନେ ଶରୀର ଛାଡି ପୁଣି ଚାଲି ଯାଉଛନ୍ତି। ତେଣୁ ପ୍ରଶ୍ନ ଉଠେ ଯେ ସେଇ ବର୍ଗର ଗୋଷ୍ଠୀର ବା ସେଇ ବର୍ଗର ଯୋଉ ଗୋଷ୍ଠୀ ବ୍ୟକ୍ତି ମାନେ ସେମାନେ କାହିଁକି ରହିଲେନି? ସେ ରହିଥିଲେ ଉଚ୍ଚତର ଗୋଷ୍ଠୀର ଗୋଟେ ପ୍ରକାଶ ହେଇଥାନ୍ତା। କିନ୍ତୁ ମା କହୁଛନ୍ତି କଣ ହୁଏ ପ୍ରକୃତରେ, ଯଦି ସେଇ ଜାତି ନିଜକୁ ପ୍ରତିଷ୍ଠିତ କରି ରଖିବାକୁ ଚାହିଁବ, ତେବେ ଅନ୍ୟ ଜାତି ମାନଙ୍କ ସହିତ ତାର ସମ୍ମିଶ୍ରଣ ଘଟିବା ବାଧ୍ୟ। ସମ୍ମିଶ୍ରଣ ଘଟିବା ବାଧ୍ୟ। ସେଥିପାଇଁ ଲେଖୁଛନ୍ତି କାରଣ ଯେତେବେଳେ କୌଣସି ବରିଷ୍ଠତର ଜାତିକୁ ଦୀର୍ଘତର କାଳ ଲାଗି ସ୍ଥାୟୀ ରଖିବାର ପ୍ରୟୋଜନ ଆସିଛି, ସେତେବେଳେ ସେଇ ଜାତି ଅନ୍ୟ ମନୁଷ୍ୟ ଗୋଷ୍ଠୀ ମାନଙ୍କ ସହିତ ଆପଣାକୁ ନେଇ ମିଶାଇ ଦେଇଛି। ହୁଏତ କୁହାଯାଇ ପାରିବ ଯେ ପ୍ରାୟ ପଶୁ ସ୍ତରୀୟ ମନୁଷ୍ୟ ଜାତି ସହିତ ତା ଆପଣାକୁ ନେଇ ମିଶାଇ ଦେଇଛି। ତେଣୁ ତାହାର ମୂଲ୍ୟରେ ମଧ୍ୟ ଏକ ହ୍ରାସ ଘଟିଛି। ତେଣୁ ଯେହେତୁ ଯେ ଉଚ୍ଚ ବର୍ଗର ଗୋଷ୍ଠୀ ଆସିକିରି ସାମାନ୍ୟ ପଶୁ ସ୍ତରର ଯୋଉ ମନୁଷ୍ୟ ଜଗତ ରହିଛି ତା ସହିତ ଯେତେବେଳେ ସେ ଆସି ନିଜକୁ ମିଶେଇ ଦେଇଛି, ସେତେବେଳେ କଣ ହେଇଛି ନା ତାର ମୂଲ୍ୟର ହ୍ରାସ ଘଟିବ। ଫଳତଃ ତାହା ଏକ ଅଧପତନର ସମ୍ମୁଖୀନ ହୋଇଛି। ପୃଥିବୀର ନାନା ପ୍ରାଚୀନ ଗ୍ରନ୍ଥରେ ଆମେ ସେ ଅଧପତନର ଆଖ୍ୟାନ ମାନ ଦେଖିବାକୁ ପାଉଥାଉ। ସେ ସବୁଥିରେ ସ୍ୱର୍ଗ ରାଜ୍ୟରୁ ବାହାରି ଆସିବା ବା କୌଣସି ଏକ ସ୍ୱର୍ଣ୍ଣ ଯୁଗର ଅବସାନ ଘଟିବା ପ୍ରକୃତିରେ ବର୍ଣ୍ଣନା ଦିଆଯାଇଥାଏ। ଅନେକ ଅନେକ ଉଚ୍ଚତର ବର୍ଗର ଗୋଷ୍ଠୀର ପୁରା ନିଶ୍ଚିହ୍ନ ହେଇଯାଇଛନ୍ତି। ଚେତନାର ଦୃଷ୍ଟିରୁ ବିଚାର କଲେ ଏହି କ୍ଷେତ୍ରରେ ଏକ କ୍ଷତି ଘଟିଥିଲା, ମାତ୍ର ଭୌତିକ ବାହ୍ୟ ବଳର ଦୃଷ୍ଟିରୁ ଆଦୌ କୌଣସି କ୍ଷତି ହେଇନଥିଲା। କାରଣ ତଦ୍ୱାରା ସାଧାରଣ ମାନବ ସମାଜ ଅତୁଳ ଭାବରେ ଲାଭବାନ ହେଇଥିଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ କେତେକ ସତ୍ତା ବିମିଶ୍ରିତ ହୋଇଯିବା ପାଇଁ ଏକାନ୍ତ ଅନିଚ୍ଛୁକ ହୋଇ ରହିଥିଲେ। ସେମାନେ ଆପଣାର ବରିଷ୍ଠତାକୁ ହରାଇ ବସିବାକୁ ଏକାନ୍ତ ଅନିଚ୍ଛୁକ ହୋଇ ରହିଥିଲେ ଏବଂ ପ୍ରକୃତରେ ଠିକ ଏଇଥିରୁ ହିଁ ଏହି ଜାତିଗତ ଗର୍ବବୋଧ ଉତ୍ପତ୍ତି ଲାଭ କରିଥିଲା। ମା କହୁଛନ୍ତି ସେଇମାନଙ୍କ ଭିତରୁ କେତେକ ଜାତି ସେମାନେ ଅନ୍ୟମାନଙ୍କ ସହିତ ଏକ ନ ହେଇ ତାଙ୍କ ଠାରୁ ଅଲଗା ରହି ନିଜକୁ ଏକ ପୃଥକତ୍ୱ ବୋଧରେ ଅଲଗା କରି ରଖିଲେ। ତେଣୁ ପରିଣାମ ସ୍ୱରୂପ କଣ ହେଲା, ସେମାନଙ୍କ ଭିତରେ ଏକ ଜାତିଗତ ଗର୍ବବୋଧ ଉତ୍ପନ୍ନ ହେଲା। ଯୋଉମାନେ ଦିଟା କଥା, ଯୋଉମାନେ ନିଜକୁ ମିଶେଇବାକୁ ଚାହିଁଲେ ନାହିଁ ସେମାନେ ଅଲଗା ରହିଲେ। ଅଲଗା ରହିବା ଫଳରେ ତାଙ୍କ ଭିତରେ ଏକ ଗର୍ବବୋଧ ଆସିଲା, ଆମେ ହଉଛୁ ଶ୍ରେଷ୍ଠ ଜାତି। ଆଉ ଯୋଉମାନେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହିଁଲେ ସେମାନେ ସେତେବେଳେ ଅନ୍ୟ ମନୁଷ୍ୟ ଜାତି ସହିତ ଯେତେବେଳେ ସେମାନଙ୍କର ସମ୍ମିଶ୍ରଣ ଘଟିଲା, ତା ଫଳରେ ତାଙ୍କର ନିଜର ମଧ୍ୟ ଅଧପତନ ହେଲା। କିନ୍ତୁ ଏଇଠି ଗୋଟେ କଥା ମନେ ରଖିବା, ଯେତେବେଳେ ଶିକ୍ଷକଟେ ଯେତେବେଳେ ଆମେ ଆଉ ଗୋଟେ ଆଙ୍ଗେଲ ରୁ ଚିନ୍ତା କରି ଗୋଟେ ଆଲୋଚନା ବୁଝିବାକୁ ଚେଷ୍ଟା କରିବା, ଯେତେବେଳେ ଜଣେ ଶିକ୍ଷକ ଅନେକ ଥିରେ ପାରଙ୍ଗମ ହେଇଥାଏ କିମ୍ବା ଯେତେବେଳେ ମାଟିଏ ଅନେକ ଥିରେ ଅନେକ ଗୁଣରେ ପାରଙ୍ଗମ ଥିଲେ ମଧ୍ୟ ଯେତେବେଳେ ସେ ପିଲା ପାଖକୁ ଯାଉଛି, ପିଲାର ଯୋଉ ସ୍ତରରେ ରହିଛି ସେଇ ସ୍ତରରେ ରହି ତାରି ଭଳିଆ କଥାବାର୍ତ୍ତା ତାରି ଭଳିଆ ଆଚରଣ କରି ତାକୁ ପ୍ରେରଣା ଦଉଛନ୍ତି ସେ କେମିତି ସେଇ ସ୍ତରରୁ ଉର୍ଦ୍ଧ୍ୱକୁ ଉଠେଇବ। ଧୀରେ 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 ଆପଣ ମାନେ ଦେଖିଥିବେ ଯୋଉମାନେ ଅତି ଶିଶୁ ମାନଙ୍କ ସହିତ ବାରମ୍ବାର ମିଶନ୍ତି, ତାପରେ ଦେଖିବେ ତାଙ୍କର ବ୍ୟବହାର ମଧ୍ୟ ସେଇଭଳିଆ ଶିଶୁ ସୁଲଭ ହେଇଯାଏ। ତାଙ୍କ କଥା ଗୁଡାକ ସେମିତି ହେଇଯାଏ। ବେଳେ ବେଳେ ଅନେକ ବେଳେ ଦେଖାଯାଏ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ସେଇ ପିଲାଳିଆମି ହେଇକି ରହିଯାଏ। ଏଇଟା ଗୋଟେ ବାହାର ଏକ୍ସାମ୍ପଲ ଟା ଆମକୁ
पूरा अप्रोप्रिएट नहले मध्य देखिबे एटा एमती मध्य घटे घटे जेमती आपण देखिबे आमे देखुथिबा जो माने नर्सरी केजी छुआ तो सहित जो माने मिसुथिबे एवं तांको सहित पूर्ण जस्टिफाई देगिरी माने एमिति नुह जेमती के जन था हाँ मु आछि चाकरी करिया जेमती गोटे चाकराणी आसी अन्य जनक घरे मालिकर छुआटी को खाया दौची क्षीर पीया दौची खाली कौन मु दरमा पाऊँ तुम कहीं खाया देविनी बात्सल्य ममता नहीं कि जदि से खाया न दौची ସେଇଟାର ସିଏ ତା ଭିତରେ କିଛି ପରିବର୍ତ୍ତନ ଆସିବନି ଯଦି ସେ ବାତ୍ସଲ୍ୟ ମମତା ନେଇକି ଯଦି ସେ ଦଉଥାଏ ତାହେଲେ ତା ଭିତରେ ପରିବର୍ତ୍ତନ ଆସିବ ସେଇଭଳିଆ ଯେତେବେଳେ ନର୍ସରୀ କେଜି ପିଲାଙ୍କ ସହିତ ଯୋଉ ଅପା ଭାଇ ମାନେ ମିଶନ୍ତି ସିଏ ବାସ୍ତବ ଭାବ ନେଇକି ଯଦି ପିଲାଙ୍କ ସହିତ ମିଶୁଥିବେ ତାଙ୍କୁ ଯଦି ଗାଇଡ କରୁଥିବେ ତାପରେ ଅନେକ ବର୍ଷ ପରେ ଦେଖିବେ ସେମାନେ ବି ପିଲାଳିଆ ଭଳିଆ ବ୍ୟବହାର ତାଙ୍କର ହେଇଯାଇଥିବ ତେଣୁ ଏଠି ଆମେ ଯୋଉ ମା କହୁଛନ୍ତି ସେଇ ଉଚ୍ଚତର ଗୋଷ୍ଠୀର ଜାତି ଯେତେବେଳେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହିଁଲା ରଖିବାକୁ ଚାହିଁଲା ଦୀର୍ଘ ଦିନ ପାଇଁ ସେତେବେଳେ ତାକୁ ବାଧ୍ୟ ସିଏ ଅନ୍ୟ ଜାତି ମାନଙ୍କ ସହିତ ମିଶିବାକୁ ପଡିବ ନହେଲେ କଣ ହବ ନା ସିଏ ଯେମିତି କହନ୍ତି କାଳି ଗାଈର ଭିନେ ଗୋଠ ତାକୁ ଭିନେ ଗୋଠ କରିଦେବେ ସେ ଆଉ ତିଷ୍ଠି ପାରିବ ନାହିଁ ତେଣୁ ସେଠି ତାର ଅବବୋଧ ଘଟିଛି ଅବନତି ଘଟିଛି କିନ୍ତୁ ସ୍ଥୂଳ ଦୃଷ୍ଟିରୁ ଦେଖିଲେ गोटे मास सहित जो मान सहित से मिसिला सेमानंकर ऊर्ध्वगति टिके हो जाए ना तो से पढ़ी रही था जो ये आसिक सहित मिशिंट तेणु चेतनार किसी उपरकू ऊर्ध्व को उठी जाइए माँ कहते भौतिक बाह्य बलर दृष्टि आम जदि देखा मानव समाज अतुल भाव में लाभवान होता पिलाटी लाभवान हो जाए पिलाटी लाभवान हो जाए आउ जो मैंने एमान सहित मिसिया को चाहिए नहीं से भितर गोटे जातिगत गर्वबोध उत्पत्ति लाभ कला आपणार जाति को अन्य जाति गुड़िक ठारू अलग कर रखिबार मनोभाव से पाखे देखा देइतिला भारत वर्षर ब्राह्मण माने जे आपण को एक विशेष स्वतंत्र जाति हिसाब से देखुथिले आमे ताकू एही तात्पर्य अनुसार बुझिबा को चेष्टा करिबा सेतेबेले जो माने धीरे ब्रह्म को जानिले तांको ब्राह्मण बोली कुआ जाउतिला साधु माने मुनि ऋषि माने तपस्या करी भगवान के सहित संयुक्त हेई सेमान जेत भगवान को प्राप्त कले तांको सहित एकीभूत हेले तापर संसार रे जो चित्त शुद्धि करी जेतिकी दिन संभव संसार रे जेत रहिले सेमान को ब्रह्म जान होती ब्राह्मण बोली जेम कुआउतिला तांको ब्राह्मण बोली कुआ गला किंतु तापरे सेई वर्गर व्यक्ति निजको विशेष स्वतंत्र जाति बोली मने कले एवं तार परिणाम कौन है आमे यही तात्पर्य अनुसार बुझा चेष्टा करवा मात्र बर्तमान एपरी कथा भी कहुई पार ना जे मनुष्य जाति भितर एपरी कौन गोटे अंश रही जहाँकि गोटा सुधा पशु स्तरीय हो रही से जेहेतु आसी जो मिसिले तल सहित तेणु परिणाम स्वरूप कौन है ना जो माने भी निम्न चेतनार थे से ऊर्ध्वगति तेणु वर्तमान आम मनुष्य मान को देखा से माने पूरा नितांत पशु स्तर रे नहांती गोटा सुधा माने पूरा पशु भाया नहांती भितरे मानवत्वर किछि किछि अंश निश्चय परिप्रकाश होइछि कारण से आर प्रभाव होछि जेहेतु से उच्चतर जातिर वर्ग से माने आसिकरी एई पशु स्तर रे रहित मनुष्य मानक सहित एकीभूत होइछन्ति सहित सम्मिश्रण घटिछि ऊर्ध्वर संगठित होइतिबा अवतरण सबु जाति को स्पर्श करिछि एवं व्यापक भाव में पारस्परिक सम्मिश्रण घटिबा फल समृद्धिर परिणाम मानव जाति मध्य विस्तृत और व्यापक हो पारे तेणु जो उच्चतर चेतना अवतरण करथिला से व्यापक है प्रत्येक मनुष्यंकर गोटे गोटे चैत्यसत्ता रही बोली अवश्य आदौ कहुई पार नहीं एटी आ गोटे पूरा कहले जे आमे जदि भाविबा जेहेतु आगुर आलोचना कले जे चैत्य आत्मार चतुर्पार्श्व व्यक्ति रूप गठन है चैत्य उपस्थिति बोली कहगला से चैत्य उपस्थिति निज को प्रस्तुत करके चैत्य सत्तार रूपायित हुए तेणु से कहले जे से समय जो जाति सृष्टि है मनुष्य जातिर उद्भव है जेहेतु चैत्य सत्ता को पृथ्वी पृष्ठ चैत्यर चारि पाखे गोटे शरीर विकास घटला से मनुष्य जातिर उद्भव है तेणु आम भीतर स्वतः प्रभुता भाव आसीपे
ଏଇ ଉତ୍ତରଟି ଯେ ସବୁ ମଣିଷଙ୍କ ଭିତରେ ଚୈତ୍ୟସତା ରହିଛି ବୋଲି ବା କହୁଛନ୍ତି ସେମିତି କୁହାଯାଇ ପାରିବ ନାହିଁ। ପ୍ରତ୍ୟେକ ଇତର ପ୍ରାଣୀଙ୍କର ଚୈତ୍ୟସତା ନାହିଁ ବୋଲି ଯେପରି କୁହାଯାଇ ପାରିବ ନାହିଁ, ଠିକ ସେଇପରି ତାମାନେ କେତେକ ଇତର ପ୍ରାଣୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଚୈତ୍ୟସତା ଥାଇପାରନ୍ତି। ଇତର ପ୍ରାଣୀଙ୍କର ଚୈତ୍ୟସତା ନାହିଁ ବୋଲି ଯେପରି କୁହାଯାଇ ପାରିବ ନାହିଁ, ଠିକ ସେହିପରି ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ ଚୈତ୍ୟସତା ଅଛି ବୋଲି କହିହେବ ନାହିଁ। ମଣିଷର ସଂସର୍ଗରେ ବାସ କରିଥିବା ଅନେକ ଇତର ପ୍ରାଣୀଙ୍କ ମଧ୍ୟରେ ଏହାର କିଞ୍ଚିତ ଆବିର୍ଭାବ ଘଟିଛି ଏବଂ ଅନେକ ସମୟରେ ଆମେ ଏପରି କେତେ ମଣିଷଙ୍କର ସମ୍ପର୍କରେ ଆସିଥାଉ ଯେଉଁମାନେ କି ତୁଚ୍ଛା ଗୋଟିଏ ଗୋଟେ ପଶୁ ବ୍ୟତୀତ ଆଉ କିଛି ପରି ଗୋଟେ ମନେ ହୁଅନ୍ତି ନାହିଁ। ମା ଏଠି ଦିଟା କଥା କହୁଛନ୍ତି। ମା ପ୍ରଥମେ କହୁଛନ୍ତି ଯେ ମନୁଷ୍ୟ ଜାତି ଭିତରେ ଏମିତି ବି ରହିଛନ୍ତି ଯୋଉମାନେ ଏବେ ବି ପଶୁ ସ୍ତରରେ ଅଛନ୍ତି। ତେଣୁ ଏବଂ ତା ସହିତ ଆଉ ଗୋଟେ କଥା କହୁଛନ୍ତି, ଯଦି ମନୁଷ୍ୟ ଯୋଉଠି ଅଗ୍ରଗତି କରିନେଇଛି ତାଙ୍କ ସଂସ୍ପର୍ଶରେ ଆସି ଯୋଉ ଇତର ପ୍ରାଣୀ ମାନେ, ଯୋଉ ପଶୁ ମାନେ, ଯୋଉ ପକ୍ଷୀ ମାନେ ତାଙ୍କ ସଂସ୍ପର୍ଶରେ ଆସି ସେମାନଙ୍କର ଉନ୍ନତି ମଧ୍ୟ ହେଇଛି। ଏ ଦି ପ୍ରକାର କଥା ଦେଖିବାକୁ ମିଳେ। କହୁଛନ୍ତି ଅନେକ ସମୟରେ ଆମେ ଏପରି କେତେକ ମଣିଷଙ୍କ ସମ୍ପର୍କରେ ଆସିଥାଉ ଯେଉଁମାନେ କି ତୁଚ୍ଛା ଗୋଟିଏ ଗୋଟେ ପଶୁ ବ୍ୟତୀତ ଆଉ କିଛି ପରି ମୋଟେ ମନେ ହୁଅନ୍ତି ନାହିଁ। ସେମାନେ ତ ପଶୁ, ତାମାନେ ସେମାନେ ପଶୁ ପ୍ରକୃତିରେ ବସବାସ କରୁଛନ୍ତି। ତେଣୁ ସେମାନେ କହିବାକୁ ଗଲେ ମଣିଷ ରୂପୀ ପଶୁ। ମାତ୍ର ସମଗ୍ରତଃ କହିବାକୁ ଗଲେ ଚୈତ୍ୟସତା କହିଲେ ଯଥାର୍ଥରେ ଯାହା ବୁଝାଇବା ଉଚିତ, ମନୁଷ୍ୟ ସ୍ତରରେ ଯାଇ ତାର ଆରମ୍ଭ ହୋଇଥାଏ। ଚୈତ୍ୟସତା ମନୁଷ୍ୟ ସ୍ତରରେ ଯାଇକି ଆରମ୍ଭ ହବ, ନହେଲେ ତା ପୂର୍ବ ପର୍ଯ୍ୟନ୍ତ ଚୈତ୍ୟ ଉପସ୍ଥିତି ଥାଏ। ସେଇ କାରଣରୁ ହିଁ କାଥୋଲିକ ଧର୍ମ ମତ କେବଳ ମନୁଷ୍ୟରେ ହିଁ ଏକ ଆତ୍ମା ରହିଛି ବୋଲି ଘୋଷଣା କରିଛି। ତେଣୁ ଏଇ କାରଣରୁ କାଥୋଲିକ ମାନେ କହନ୍ତି କେବଳ ଯୋଉ ଆତ୍ମା କେବଳ ମନୁଷ୍ୟ ପାଖରେ ଅଛି, ଆଉ ପଶୁ ପଶୁ କାହା ପାଖରେ ଆତ୍ମା ନାହିଁ। କେବଳ ମନୁଷ୍ୟ ମଧ୍ୟରେ ଚୈତ୍ୟସତା ସେତିକି ଦୂର ଯାଏ ବିକାଶ ଲାଭ କରିବାର ସମ୍ଭାବନାଟି ମହଜୁଦ ରହିଛି, ଯାହା ଫଳରେ କି ତାର ପରିଶେଷରେ ଅବତୀର୍ଣ୍ଣ ହୋଇ ଆସୁଥିବା ଏକ ସତ୍ତା ଅର୍ଥାତ ଉର୍ଦ୍ଧରୁ ଆସୁଥିବା ଏକ ଦିବ୍ୟତା ସହିତ ସଂଯୁକ୍ତ ଓ ମିଳିତ ହୋଇପାରିବ, ଯାହା ଫଳରେ କି ତାହା ପରିଶେଷରେ ଅବତୀର୍ଣ୍ଣ ହୋଇ ଆସୁଥିବା ଏକ ସତ୍ତା ଅର୍ଥାତ ଉର୍ଦ୍ଧରୁ ଆସୁଥିବା ଏକ ଦିବ୍ୟତା ସହିତ ସଂଯୁକ୍ତ ମିଳିତ ହୋଇପାରିବ। ତେଣୁ ଚୈତ୍ୟସତା କଣ କରେ, ନିଜକୁ ବିକଶିତ କରିବାକୁ ଚେଷ୍ଟା କରେ ଏବଂ ସେ ଯେତିକି ଯେତିକି ଅଧିକ ବିକଶିତ ହେଇ ଚାଲିଥାଏ, ତେଣୁ ସେତେବେଳେ ଯୋଉ ଉର୍ଦ୍ଧରୁ ଯୋଉ ଦିବ୍ୟତା ଅବତରଣ କରି ଆସୁଛି ତା ଭିତରେ ତା ସହିତ ସଂଯୁକ୍ତ ହୁଏ ଏବଂ ଆସୁଥିବା ଏକ ସତ୍ତା ଉର୍ଦ୍ଧରୁ ଆସୁଥିବା ଏକ ଦିବ୍ୟତା ସହିତ ସଂଯୁକ୍ତ ଓ ମିଳିତ ହୋଇପାରିବ। ତେଣୁ ସେଠି କଣ ହଉଛି ନା ଆମେ ସେଥିପାଇଁ କହନ୍ତି ଉର୍ଦ୍ଧରୁ ନିମ୍ନରୁ ଆବାହନ କରେ ଯୋଉ ଅପ୍ରତିହତ ସ୍ପୃହା, ଉପରୁ ଉତ୍ତର ଦିଏ ପରମ ଭାଗବତ କରୁନ୍। ଏ ଦୁଇଟିର ମିଳନରେ ହିଁ ନୂତନ ଜଗତ ସମ୍ଭବ। ଏଠି ଆମେ ଯାହା ଦେଖିଲେ ଯେ ଚୈତ୍ୟ ଉପସ୍ଥିତି ଧୀରେ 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 ନିଜକୁ ପ୍ରତିଷ୍ଠିତ କରି କରି ଯାଏ ଏବଂ ଚୈତ୍ୟ ବ୍ୟକ୍ତିତ୍ୱରେ ବା ଚୈତ୍ୟ ସତ୍ତାରେ ସେ ପରିଣତ ହୁଏ। ଚୈତ୍ୟ ସତ୍ତାରେ ପରିଣାମ ମାନେ ପରିଣତ ହବା ପର୍ଯ୍ୟନ୍ତ ତାଙ୍କୁ ପ୍ରୟାସ କରି ରଖିବାକୁ ପଡିବ। ଆଉ କାଥୋଲିକ ଧର୍ମ କଥା ନେଇକି କହୁଛନ୍ତି, କାଥୋଲିକ ଧର୍ମ ମାନେ ଯୋଉ କଥାଟା କୁହନ୍ତି ସେଇଟାକୁ କୁହନ୍ତି ଯେ ଆତ୍ମା ଯୋଉ ଅଛି ବୋଲି କୁହନ୍ତି, କେବଳ ମନୁଷ୍ୟ ମାନଙ୍କ କ୍ଷେତ୍ରରେ ତାହା ସେପରି ନୁହେଁ, ସମସ୍ତଙ୍କ କ୍ଷେତ୍ରରେ ରହିଛି। କିନ୍ତୁ ସିଏ କହେ ଯେ କେବଳ ମନୁଷ୍ୟ ମାନଙ୍କ କ୍ଷେତ୍ରରେ ଆତ୍ମା ରହିଛି ଏବଂ ମନୁଷ୍ୟ ମଧ୍ୟରେ ଆମେ ଯୋଉଟା କହୁଛୁ ଚୈତ୍ୟସତା ରହିଛି, ଯିଏ କି ଆତ୍ମାକୁ କେନ୍ଦ୍ର କରି ସେ ନିଜେ ନିଜେ ବୃଦ୍ଧି ଘଟୁଛି ତାର, ସେଇଭଳି ଭାବରେ ଏଠି କିନ୍ତୁ ସେମାନେ କହୁଛନ୍ତି ଯେ କେବଳ ମନୁଷ୍ୟ କ୍ଷେତ୍ରରେ ରହିଛି ଆତ୍ମା, ତାମାନେ ସେଇ ଚୈତ୍ୟସତା କଥା କହୁଛୁ। ତେଣୁ କିନ୍ତୁ ଆ ସହିତ ମନେ ରଖିବା ଇତର ପ୍ରାଣୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଚୈତ୍ୟ ଉପସ୍ଥିତିର ସମ୍ଭାବନା ଦେଖାଯାଇଛି। ଆଜି ଆଲୋଚନା ଥିଲା ଚୈତ୍ୟସତା ସମ୍ବନ୍ଧରେ ସ୍ୱଳ୍ପ କିଛି, ଆମେ ତ ସାଇକେଲ ବହିଟି ଆଲୋଚନା କରିଥିଲେ। ତେଣୁ ଆମେ କେବଳ ଏତିକି ମନେ ରଖିବା, ଆମେ ଆଶୀର୍ବାଦ କରିବା, ପ୍ରାର୍ଥନା କରିବା ଆମ ଭିତରେ ମାଙ୍କର ଯୋଉ କାର୍ଯ୍ୟ କରିବାର ଅଛି ସେ ପ୍ରେରଣା ଆମ ଭିତରେ ଆସୁ, ମା ଆମକୁ ତାଙ୍କରି ବାଟରେ ଚଲେଇ ନିଅନ୍ତୁ, ଆମକୁ ଯନ୍ତ୍ର କରି ନିଅନ୍ତୁ, ଏଇ ପ୍ରାର୍ଥନା କରିବା। ମା ତାପରେ ଆସନ୍ତା କାଲି ଅଛି ବିଶ୍ୱାସ, ମାଙ୍କୁ ଆହ୍ୱାନ କରି ଆମେ ସାଙ୍ଗ କରିବା ମା। ମା, ଥ୍ୟାଙ୍କ ୟୁ ଅଲ୍।